ବଲାଙ୍ଗୀର ଜିଲ୍ଲାରେ ଜୋରଦାର ହେଉଛି ଚାଷୀ ଆନ୍ଦୋଳନ। ଗତବର୍ଷର କୃଷି ବୀମା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଜିଲ୍ଲାର ଅନେକ ପଞ୍ଚାୟତ କୃଷି ବୀମା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଦାବି ପରେ ଆଜି ଆଗଲପୁର ବ୍ଲକର ଚାଷୀ ଜୋରଦାର ଆନ୍ଦୋଳନ ଆରମ୍ଭ କରିଛନ୍ତି। କୃଷି ବୀମାରୁ ବଞ୍ଚିତ ବ୍ଲକର 7ଟି ପଞ୍ଚାୟତର ଚାଷୀ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ 26 ରାଜରାସ୍ତାକୁ ଲୋଇସିଙ୍ଗା ଥାନା ରୁଗୁଡ଼ିଖାଲ ଛକଠାରେ ଅବରୋଧ କରିଛନ୍ତି। ଧୀରେ ଧୀରେ ଆନ୍ଦୋଳନକାରୀ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆନ୍ଦୋଳନରେ କୋଶଲ ସେନା, ଜିଲ୍ଲା କୃଷକ ମହାସଂଘ ଭଳି ଅନେକ ସଂଗଠନ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାସ୍ତାରୋକ ଯୋଗୁଁ ବଲାଙ୍ଗୀରରୁ ସମ୍ବଲପୁର ପଟକୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ମୋର ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ଆଗଲପୁର ବ୍ଲକର ନଗାଁ ଖ ଗ୍ରାମ ପଞ୍ଚାୟତର ଚାଷୀ ମୁଇଁ। ରାସ୍ତାରୋକ କରବାର କାରଣ ହେଲା 2021-22 ଖରିଫ ଋତୁର ଫସଲ ବୀମା ଯୋଜନା ଯେନ୍ କରାହେଇଥିଲା ତାର ବୀମା ରାଶି ପାଇବାର୍ ଲାଗି ରାସ୍ତାରୋକ। ଇ ରାସ୍ତାରୋକ କରବାର ଉଦ୍ଦେଶ୍ୟ ଆପଣମାନଙ୍କୁ ମୁଁ କହିରଖେ। ଗତ ଜୁଲାଇ 6 ତାରିଖ ଦିନ, ହଁ 26 ତାରିଖ ଦିନ ଆମେ ରାସ୍ତାରୋକ କରିଥିଲୁ। ଆଉ ସେ ରାସ୍ତାରୋକରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦେଇଥିଲେ ଯେ ଆମେ 15ଟା କାର୍ଯ୍ୟ ଦିବସ ପରେ ତୁମର ଦାବି ପୂରଣ କରମୁ ବୋଲିକିରି। କିନ୍ତୁ ମାସ ମାସ ଅତିବାହିତ ହେଇଯାଇଥିଲେ ବି ସେମାନେ ଆମର ନା ଦାବି ପୂରଣ କଲେ ନା ଆମର କୌଣସି କଥା ସେମାନେ ଶୁଣିଲେ। ସେଥିଲାଗି ବୋଲିକିରି ଆଜି ଚାଷୀ ସମାଜ ବାଧ୍ୟ ହେଲେ ରାଜ ରାସ୍ତାକେ ଉତିରବାର ଲାଗେ। ଯେନ୍ 7ଟା ପଞ୍ଚାୟତର ଚାଷୀ ବଞ୍ଚିତ ଥିଲେ ଫସଲ ବୀମା ଯୋଜନାରୁ, ସେ ଆଜି ବି ସେଇ 7ଟା ପଞ୍ଚାୟତର ଚାଷୀ ଏକତ୍ରିତ ହେଇଛୁ। ହଁ, ମୋ ନାଁ ଜ୍ୟୋତି ପ୍ରଧାନ, ସଭାପତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆପଣମାନେ ଭଲ ଭାବେ ଜାଣିଛନ୍, ଗଲା 2021ରେ ଭୟାବହ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ପଡ଼ିଥିଲା ଏବଂ ମରୁଡ଼ି ସମୟରେ ବହୁତ ଲୋକ ଜିଲ୍ଲାର ସବୁ ପଞ୍ଚାୟତରେ କୃଷି ବୀମାରେ ପ୍ରିମିୟମ ଭରିଥିଲେ ଏବଂ ଦୁର୍ଭାଗ୍ୟର ବଶତଃ ଯେ ଗୋଟେ ଖରିଫ ବର୍ଷ ଯାଇକିରି ଆଉ ଗୋଟେ 2000 ଖରିଫ ବର୍ଷର ନୂଆଖାଇ ସରିଗଲା, ନୂଆ ଧାନର ଉତ୍ପାଦନଟା ଆମେ ଖାଇଲୁନ। କିନ୍ତୁ ଅଦ୍ୟାବଧି ଯେନ୍ ଯୋଗ୍ୟ ପଞ୍ଚାୟତ ଅଛନ୍, ପାଖାପାଖି 104ଟା ପଞ୍ଚାୟତ କି ଅଦ୍ୟାବଧି କମ୍ପାନୀ ପଇସା ଦେବାର୍ ଲାଗି ଖେଲ ଖେଲୁଛେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଆନ୍ତରିକତା ନାଇଁନ, ଯାହାର ଫଳରେ ବିଭିନ୍ନ ଆନ୍ଦୋଳନ ଗଲା ଜୁନ୍ରୁ ଆମେ ଦାବି କରି ଆସିଛୁ। ଆଜି ଠିକ୍ ସେ ଆନ୍ଦୋଳନର ଏଇଟା ଗୋଟେ ରୂପ ହେ ଯେ ଆଗଲପୁରରେ ଆମେ ଫେର୍ କାନ୍ଦୁଛୁ ଚାଷୀମାନେ ଯେ ଆମର କୃଷି ବୀମା ପଇସା ଦିଅ। ତ ଏଥିର୍ ଲାଗି ଲଢ଼େଇ ଚାଲିଛେ ଏବଂ ଏ ଲଢ଼େଇ ଆଗାମୀ ଦିନରେ ବି ଚାଲ୍ବା, ଯେତେ ଦିନ ପର୍ଯ୍ୟନ୍ତ ଆମର ବଲାଙ୍ଗୀର ଜିଲ୍ଲାର 104ଟା ପଞ୍ଚାୟତକେ କୃଷି ବୀମା ପାଉଣା ନାଇଁ ମିଲ୍ବା। ଦୁର୍ବାର ଆନ୍ଦୋଳନ ହେବା ଏବଂ ଗତ 26 ତାରିଖ ଦିନ ଆମେ ISS କମ୍ପାନୀକେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଯାଇକିରି ଘେରିଥିଲୁ। ଆଜି ବି ପ୍ଲାନ୍ ପ୍ରସ୍ତୁତି ହେବା ଯେ ଜିଲ୍ଲା ସାରା କାଣା ଆନ୍ଦୋଳନ କରାଯିବା ଯାହାଦ୍ୱାରା କି ଆମକେ ବୀମା ପଇସା ମିଲ୍ବା। ଦୁର୍ଭାଗ୍ୟ ଏଇଟା ଯେ ଆମର ସରକାରମାନେ କୃଷକମାନଙ୍କ ନାଁରେ ବଡ଼ ବଡ଼ ଭାଷଣ ମାରୁଛନ୍, କିନ୍ତୁ ଆଜି ଆମକେ ଚାଷୀମାନଙ୍କେ ରାଜରାସ୍ତାକେ ଆସବାର୍ ଲାଗି ପଡ଼ୁଛେ। ପେଟ୍ରୋଲ ଟ୍ୟାଙ୍କରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ବଢ଼ାରି ଆଡ଼ଭର୍ଟାଇଜମେଣ୍ଟ ଚାଲିଛେ, କିନ୍ତୁ ଫସଲ ବୀମାର ଲାଗି ଆଜି ଆମକେ ରାଜରାସ୍ତାକେ ଆସବାର୍ ଲାଗି ପଡ଼ୁଛେ। ବର୍ତ୍ତମାନ ଆଜି ପ୍ଲାନ୍ ତିଆରି ହେବା, ଯଦି ଆମେ ଆଗାମୀ ଦିନରେ ରେଲ ରୋକ କରିପାରୁ କିମ୍ବା ଜିଲ୍ଲା ସାରା, ଆଜି ଗୋଟେ ଆଗଲପୁରର ଗୋଟେ ରାସ୍ତାରେ ରାସ୍ତାରୋକ କରାହୋଇଛେ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ ଆଜି ନିଷ୍ପତ୍ତି ନିଆଯିବା ଯେ ଆଗାମୀ ଦିନରେ ଆମେ କେନ୍ ପ୍ରକାର ପ୍ଲାନ୍ କଲେ ସାରା ଜିଲ୍ଲାରେ ଆନ୍ଦୋଳନକେ ଦୁର୍ବାର କରାଯିବା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର କାନକେ ପହଞ୍ଚାମୁ। ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ।